ଦିନେ ସେ ପୁଅ କହୁଥିଲା ତୁମେ ମୋ ପାଇଁ ସବୁ କିଛି। ଆଜି ସେ ପୁଅ କହୁଛି ତୁ ମୋର ମୁହଁ ମାନି ମୁଁ ତତେ ଆଉ କାହାର ହବାକୁ ଦେବିନି। ଦିନେ ସେ ପୁଅ କହୁଥିଲା ମୁଁ ତୁମ ବିନା ବଞ୍ଚି ପାରିବିନି, ପୁଣି ଆଜି କହୁଛି ମୁଁ ତତେ ଶାନ୍ତିରେ ବଞ୍ଚେଇ ଦେବିନି। କୁହ, ଏହା ପ୍ରେମ ନା ପ୍ରେମ ନାଁରେ ବିଷ, ଯାହାକୁ ଆଜି 90% ଝିଅ ଡରି ଡରି ପ୍ରେମ ନାଁରେ ପିଉଛନ୍ତି। ପ୍ରେମ ବୋଲି କହିଲେ ତ ଶାନ୍ତି ମିଳିବା କଥା ନା, ସୁଖ ମିଳିବା କଥା ନା, ସୁରକ୍ଷା ମିଳିବା କଥା ନା। କିନ୍ତୁ ଆଜି ଅନେକ ଝିଅଙ୍କ ପାଇଁ ପ୍ରେମ ମାନେ ଆଖିରେ ଲୁହ, ମନରେ ଡର, ରାତିରେ ଅନିଦ୍ରା ଏବଂ ଆତ୍ମସମ୍ମାନର ସବୁଦିନ ପାଇଁ ମୃତ୍ୟୁ। ଟକ୍ସିକ ରିଲେସନସିପ ମାନେ କେବଳ କେହି ମାଡ଼ ମାରୁଛନ୍ତି କି ଅଭଦ୍ର ଭାଷାରେ ଗାଳି କରୁଛନ୍ତି ନୁହେଁ। ଟକ୍ସିକ ରିଲେସନସିପ ମାନେ ବାରମ୍ବାର କଲ୍ କରି ହଇରାଣ କରିବା, ତୁମେ କ'ଣ ପିନ୍ଧିବ ତାକୁ କଣ୍ଟ୍ରୋଲ କରିବା, ଫ୍ରେଣ୍ଡ ମାନଙ୍କୁ ତୁମଠାରୁ ଦୂରେଇ ଦେବା, ବାପ ମାଙ୍କ ଠାରୁ ଦୂର କରାଇବା, କ୍ୟାରିୟରକୁ ଧ୍ୱଂସ କରିଦେବା। ଏହା ସବୁ ଆବ୍ୟୁଜ। କିନ୍ତୁ ଝିଅମାନେ ଏହାକୁ ପ୍ରେମ ଭାବି ବସୁଛନ୍ତି ଆଉ ଏକୁଟିଆ କାନ୍ଦୁଛନ୍ତି। ଟକ୍ସିକ ରିଲେସନସିପ ଏମିତି ଆରମ୍ଭ ହୁଏ, ତୁମେ ମୋ ଲାଇଫ, ତୁମ ଛଡ଼ା ମୋର ଆଉ କେହି ନାହାନ୍ତି, ମୁଁ ଆତ୍ମହତ୍ୟା କରିଦେବି ଯଦି ତୁମେ ମୋର ନ ହୁଅ। ପ୍ରଥମେ ଆଟେନସନ, ତାପରେ ଇମୋସନ, ତାପରେ ଆଟାଚମେଣ୍ଟ, ତାପରେ କଣ୍ଟ୍ରୋଲ, ତାପରେ ଶେଷରେ ଏକ୍ସପ୍ଲୋଇଟେସନ। ଧୀରେ ଧୀରେ ଝିଅଟି ବାପ ମାଙ୍କ ଠାରୁ ଦୂର ହୋଇଯାଏ, ଫ୍ରେଣ୍ଡ ଠାରୁ ଦୂରେଇ ଯାଏ, କ୍ୟାରିୟର ତା ଠାରୁ ମୁହଁ ଫେରେଇ ନିଏ ଏବଂ ପୁଅ ତାକୁ କଣ୍ଟ୍ରୋଲ କରେ, ୟୁଜ କରେ, ଆଉ ଦିନେ ଧୋକାବାଜ କହି କଷ୍ଟ ଦିଏ, ଅଭଦ୍ର ଭାଷାରେ ଗାଳି କରେ, ଏପରି ଅନେକ କିଛି କରେ। ଗୋଟିଏ ଝିଅ, ତା ନାଁ ରୀତା, ବୟସ 19 ବର୍ଷ, ସ୍ୱପ୍ନ ଥିଲା ଡକ୍ଟର ହେବ। ଡେଲି ଷ୍ଟଡି, ପ୍ୟାରେଣ୍ଟସ ପ୍ରାଉଡ, ଲାଇଫ ଅନ୍ ଟ୍ରାକ୍। ତାପରେ ଗୋଟିଏ ଲଭ ରିଲେସନସିପକୁ ସେ ଆସିଲା। ରୀତା ଯେଉଁଠି କୋଚିଂ ନିଏ ସେଠାରେ ବହୁତ ପୁଅ ପିଲା ମଧ୍ୟ ପାଠ ପଢ଼ନ୍ତି। ଏହାକୁ ସେ ପୁଅ ସହିପାରିଲା ନାହିଁ, କହିଲା ତୁମେ ଆଉ କୋଚିଂ ଯାଅନି, ତୁମ ଫ୍ରେଣ୍ଡ ମାନେ ଭଲ ନୁହେଁ, ଖରାପ। ମୁଁ ଗୋଟିଏ ପୁଅ ପିଲା ହିସାବରେ ଜାଣିଛି ସବୁ ପୁଅ ତୁମକୁ ଖରାପ ନଜରରେ ଦେଖନ୍ତି। ମୋ ପାଇଁ ତୁମେ ଗୋଟିଏ କାମ କର, ତୁମେ ଆଉ କୋଚିଂ ଯାଅନି। ରୀତା କିନ୍ତୁ ପଢ଼ିବାକୁ ଚାହିଁଥିଲା, ଆଗକୁ ବଢ଼ିବାକୁ ସ୍ୱପ୍ନ ଦେଖିଥିଲା, କିନ୍ତୁ ପ୍ରେମ ପାଇଁ ସେ କୋଚିଂ ଯିବା ବନ୍ଦ କରିଦେଲା। ଏକ୍ଜାମ ସମୟ ଆସିଲା, ରୀତା ଭଲ ମାର୍କ ରଖି ପାସ୍ ମଧ୍ୟ କଲା, କିନ୍ତୁ ତାର ବୟଫ୍ରେଣ୍ଡ ଫେଲ ହୋଇଗଲା। ରୀତା ବୟଫ୍ରେଣ୍ଡକୁ ଦୁଃଖୀ ଦେଖି ସହିପାରିଲା ନାହିଁ, ତା ସହ ସେ ଟାଇମ୍ ସ୍ପେଣ୍ଡ କଲା। ପାଖାପାଖି 1 ବର୍ଷ ପରେ ତାର ବୟଫ୍ରେଣ୍ଡ ତାକୁ ବିବାହର ପ୍ରସ୍ତାବ ଦେଲା। ରୀତା କହିଲା ମୋର ପାଠପଢ଼ା ସରିଯାଉ, ତାପରେ ଆମେ ବାହା ହେବା। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା। ବୟଫ୍ରେଣ୍ଡର କହିବା କଥା ତୁମେ ପାଠ ପଢ଼ି କ'ଣ କରିବ, ଖାଲି ତ ବାହା ହେଲେ ମୋ ହାଣ୍ଡିଶାଳକୁ ସମ୍ଭାଳିବ ନା, ପାଠପଢ଼ା ଛାଡ଼ି ଦିଅ, ଚାଲ ଆମେ ଜଲ୍ଦି ବାହା ହେଇଯିବା। କିନ୍ତୁ ରୀତା ମନା କରୁଥାଏ। ଏମିତି ଝଗଡ଼ା ସମୟରେ ରୀତା ରାଗିକି କହିଲା ଯାଅ ତମ ଇଚ୍ଛା, ତମେ ଯାହା କରୁଛ କର, ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ, ମୁଁ ପାଠ ପଢ଼ିବି ଆଉ ଡକ୍ଟର ବି ହେବି, ଦେଖିବି ତମେ ମୋତେ କେମିତି ରୋକିବ, ଆଉ ମୋତେ ତୁମେ ଆଉ କଲ୍ କି ମେସେଜ କରିବନି। ବୟଫ୍ରେଣ୍ଡ ରାଗିକି କହିଲା ଏବେ ଦେଖ ମୁଁ ତୋର ଅବସ୍ଥା କ'ଣ କରୁଛି। ରୀତା ମନେ ମନେ ଚିନ୍ତା କଲା ସିଏ ବି ରାଗିଛନ୍ତି, ସେଥିପାଇଁ ଏମିତି ହେଉଛନ୍ତି, ସକାଳ ହେଲେ ମୁଁ ତାକୁ ବୁଝେଇଦେବି। ରାତି ପ୍ରାୟ 3ଟା, ହଠାତ୍ ମୋବାଇଲ ରିଙ୍ଗ ହେଲା। ରୀତା କଲ୍ ଉଠେଇ କହିଲା ହଁ ପୂଜା, କ'ଣ ହେଲା, ଏତେ ରାତିରେ ତୁ କ'ଣ ପାଇଁ କଲ୍ କରିଛୁ? ରୀତାର ସାଙ୍ଗ ପୂଜା ସେପଟେ ଉତ୍ତର ଦେଲା ରୀତା ମୁଁ ତୋତେ ଗୋଟିଏ ଇନଷ୍ଟାଗ୍ରାମର ରିଲ୍ର ଲିଙ୍କ ଦେଉଛି, ତାକୁ ଦେଖ। ମାତ୍ର 3 ଘଣ୍ଟା ଭିତରେ 1 ମିଲିୟନ ଲୋକ ତାକୁ ଦେଖିଛନ୍ତି ଆଉ ହଜାର ହଜାର ଲୋକ ତାକୁ ସେୟାର କରିଛନ୍ତି। ରୀତା ଯେବେ ସେଇ ଲିଙ୍କ ଖୋଲିକି ଦେଖେ, ଗୋଟିଏ ସେକେଣ୍ଡରେ ତା ଆଖି ସାମ୍ନା ଅନ୍ଧାର ହୋଇଗଲା। ସେ ବିଶ୍ୱାସ କରିପାରିଲା ନାହିଁ କି ତାର ବୟଫ୍ରେଣ୍ଡ ଏମିତି କରିବ ବୋଲି। କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ତାର ବୟଫ୍ରେଣ୍ଡ ସବୁ ପୋଷ୍ଟ କରିଦେଇଥିଲା। ଜାଣିଛ ବନ୍ଧୁ, ରୀତା ଆଉ ଏହି ଦୁନିଆରେ ନାହିଁ। ତାର ଡକ୍ଟର ହେବାର ସ୍ୱପ୍ନକୁ ନେଇ ସେ ଏହି ଟକ୍ସିକ ଲଭ ରିଲେସନସିପ ପାଇଁ ଆଜି ଏହି ଦୁନିଆରେ ନାହିଁ। ସବୁଠୁ ବଡ଼ କଥା, ଏହି ଟକ୍ସିକ ରିଲେସନସିପରେ ଆଜି ପ୍ରାୟ ସବୁ ଝିଅ କାନ୍ଦୁଛନ୍ତି, କିଏ ସହି ଯାଉଛି ତ କିଏ ମୃତ୍ୟୁକୁ
ନିଜର କରିଦେଉଛି। ଟପିକକୁ ଯିବା ପୂର୍ବରୁ ଗୋଟେ କଥା କହିବି, ଟିକେ ବୋଲ୍ଡ ହେଇପାରେ, ଶୁଣିବାକୁ ଟିକେ ଅଶ୍ଳୀଳ ଲାଗିପାରେ, କିନ୍ତୁ ମୋର ଭଉଣୀ ଧ୍ୟାନ ଦେଇ ଶୁଣିବ। ଗୋଟିଏ ଭାଇ ରୂପରେ କହୁଛି, ମୁଁ କହୁଛି ରୀତା ଭୁଲ କରିଛି, ଆଉ ସେ ସବୁ ଝିଅ ଭୁଲ କରୁଛନ୍ତି ଯିଏ ନିଜ ଇଜ୍ଜତକୁ ନିଜ ଛାତି ଏବଂ ନିଜ ଯୌନାଙ୍ଗରେ ଦେଖୁଛନ୍ତି। ସିଏ ତୁମ ଇଜ୍ଜତ ନୁହେଁ, ତୁମ ସମ୍ମାନ, ତୁମ ଇଜ୍ଜତ ତୁମ ଆତ୍ମସ୍ୱାଭିମାନରେ ରହିବା ଦରକାର। ତୁମ ଉନ୍ନତିରେ, ତୁମ ପ୍ରଗତିରେ, ତୁମ ସଂଘର୍ଷରେ ଆଉ ତୁମ ସଫଳତାରେ ରହିବା ଦରକାର। ଯଦି ପୁଅଟିଏ ତୁମ ସହ ରିଲେସନ ରଖୁଛି, ତେବେ ସିଏ ନିଜେ ମଧ୍ୟ ଏକ୍ସପୋଜ ହେଉଛି। ତାଙ୍କ ଭୁଲ ପାଇଁ ତୁମେ କାହିଁକି ନିଜକୁ କଷ୍ଟ ଦେବ? ଯଦି ତାକୁ ଇଜ୍ଜତର ଭୟ ନାହିଁ, ତେବେ ତୁମେ ମଧ୍ୟ ଡରିବା କଥା ନୁହେଁ। ସଫଳ ହୋଇ ତାକୁ ଦେଖେଇ ଦିଅ, ତୋ ଭଳି ପୁଅ ମୋ ଜୋତାର ବି ସମାନ ନୁହଁ। ତୁ ଯଦି ମୋ ଭିଡିଓକୁ ପବ୍ଲିକ କରି ଭାବୁଛୁ କି ତୁ ଜିତିଗଲୁ ନା, ତେବେ ଦେଖ, ମୁଁ ଆଜି ଡକ୍ଟର ହେଇ, ଇଞ୍ଜିନିୟର ହେଇ, ଏଣ୍ଟରପ୍ରେନ୍ୟୁର ହେଇ ଯାହା ବଡ଼ ସ୍ୱପ୍ନ ଦେଖିଥିଲି ତାକୁ ସାକାର କରି ମୁଁ ବାସ୍ତବରେ ଜିତିଗଲି। ଆଉ ତୁ ତୋର ସେଇ ଛୋଟ ମାନସିକତାକୁ ନେଇ ତୁ ସାରା ଜୀବନ ହାରିବୁ। ମନେ ରଖିବ ଭଉଣୀ, ଯଦି ତୁମ ବୟଫ୍ରେଣ୍ଡ ଏପରି କହୁଛି କି ତୁମ ଫ୍ୟାମିଲି ଟକ୍ସିକ, କହୁଛି କି ଫ୍ରେଣ୍ଡ ମାନେ ଜେଲସ୍, କହୁଛି କି କ୍ୟାରିୟର ପରେ ଗଢ଼ିବ, କହୁଛି କି ମୋ ପାଇଁ ତୁମେ ଏଇଟା ସାକ୍ରିଫାଇସ୍ କର, କହୁଛି କି ମୋ ଛଡ଼ା ତୁମକୁ ଆଉ କେହି ଅଧିକ ଭଲ ପାଇବେ ନାହିଁ, ଦୟାକରି ସେ ସମୟରେ ତୁମେ ସଚେତନ ହୋଇଯାଅ। ଏହା ପ୍ରେମ ନୁହେଁ, ଏହା ମ୍ୟାନିପୁଲେସନ। ସିଏ ତୁମର ମାଇଣ୍ଡଟାକୁ ୱାଶ କରୁଛି। ଶୁଣ ଭଉଣୀ, ତୁମ ସୌନ୍ଦର୍ଯ୍ୟ ଟାଇମ୍ ଲିମିଟେଡ, ତୁମ ଯୌବନ ଟାଇମ୍ ଲିମିଟେଡ, କିନ୍ତୁ ତୁମ ଏଜୁକେସନ ଲାଇଫ୍ ଟାଇମ୍, ତୁମ କ୍ୟାରିୟର ଲାଇଫ୍ ଟାଇମ୍, ତୁମ ସେଲ୍ଫ ରେସ୍ପେକ୍ଟ ଲାଇଫ୍ ଟାଇମ୍। ବୟଫ୍ରେଣ୍ଡ ଚେଞ୍ଜ ହୋଇଯିବ, ଡିଗ୍ରୀ କେବେ ଚେଞ୍ଜ ହେବ ନାହିଁ। ଯିଏ ତୁମ ପ୍ରେମରେ ତୁମ ଫ୍ୟୁଚରକୁ ନଷ୍ଟ କରାଉଛି, ସିଏ କେବେ ତୁମ ପ୍ରେମିକ ହିଁ ନୁହେଁ, ସିଏ ତୁମ ଶତ୍ରୁ। ଷ୍ଟ୍ରଙ୍ଗ ଗର୍ଲ ମାନେ ଗୋଟିଏ ଥର କାନ୍ଦନ୍ତି, ଆଉ ୱିକ୍ ଗର୍ଲ ମାନେ ସାରା ଜୀବନ କାନ୍ଦନ୍ତି। ଯିଏ ପ୍ରେମରେ ଡରିକି ରହୁଛି, ଆଉ କାହାର କଣ୍ଟ୍ରୋଲରେ ଅଛି, ଅନ୍ୟର ଥ୍ରେଟରେ ଅଛି, ସେଲ୍ଫ ରେସ୍ପେକ୍ଟ ନାହିଁ, ତେବେ ସେଠି ପ୍ରେମ ନାହିଁ, ସେଠି ଜିଦ୍ରେ ଲଢ଼େଇ ଚାଲିଛି, ସେଠି ପୁରୁଷତ୍ୱର ପ୍ରଦର୍ଶନ ଚାଲିଛି। ଗୋଟିଏ ଭଉଣୀର ଲାଇଫ୍ ବଞ୍ଚାଇ ଯାଇପାରେ, ଗୋଟିଏ ଫ୍ୟାମିଲିର ଫ୍ୟୁଚର ବଞ୍ଚା ଯାଇପାରେ। ଦୟାକରି ଯଥା ସମ୍ଭବ ଏହି ଭିଡ଼ିଓଟିକୁ ସେୟାର କର। ଏହି ଭିଡ଼ିଓ ଦ୍ୱାରା କାହାର ଲାଇଫ୍ ବଞ୍ଚିଯିବ। ଆଉ ଯଦି ତୁମେ ନିଜକୁ ଶକ୍ତିଶାଳୀ ଭାବୁଛ ନା, ତେବେ କମେଣ୍ଟରେ ଏବେ ହିଁ ଲେଖ, ମୁଁ କାହାର କଣ୍ଟ୍ରୋଲରେ ବଞ୍ଚିବିନି, ମୁଁ ଶକ୍ତିଶାଳୀ ଝିଅ, ମୁଁ ନିଜକୁ ପ୍ରୁଭ୍ କରି ଦେଖେଇବି। ଆଜି ପାଇଁ ଏତିକି। ଭଉଣୀମାନେ ନିଜର କେୟାର ନିଅନ୍ତୁ। ଆଉ ଗୋଟିଏ କଥା, କି ଦୁନିଆର ସବୁ ପୁଅ ସମାନ ନୁହନ୍ତି, ହେଲେ ବିଚିତ୍ର କଥା ହେଉଛି ଏଇଟା କି ଯେତେକ ଖରାପ ପୁଅ, ଯେତେକ ଟକ୍ସିକ ପୁଅ, ସେଇମାନଙ୍କ ପ୍ରେମରେ ପ୍ରାୟ ଝିଅମାନେ ପଡ଼ିଯାନ୍ତି, ଯେଉଁଟା ସମ୍ଭବତଃ ଖରାପ କଥା। ଭଲ ପୁଅ ଜୀବନରେ ଆସିବ, ପ୍ରଥମେ ତୁମେ ନିଜକୁ ଗଢ଼, ନିଜକୁ ସଫଳ କର, ଖୁସିରେ ରୁହ, ନିଜର ଯତ୍ନ ନିଅ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ କୃଷ୍ଣ। ଧନ୍ୟବାଦ।